ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା ବେହେରା ସାହିତ୍ୟ ଆସରକୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରିବାକୁ ଯାଉଛି ଏକ କ୍ଷୁଦ୍ର ଗଳ୍ପ, ଯାହାର ଶୀର୍ଷକ ସେଦିନର ସେ ବହି। ଏହାକୁ ଶୁଣି ବୁଝି ମତାମତ ରଖିବେ ବୋଲି ଆଶା କରୁଛି। ସେଦିନର ସେ ବହି। ବର୍ଷାରେ ଓଦା ହେଇଯାଉଛ ଯେ, ଉପରକୁ ଉଠି ଆସ। ବ୍ୟସ୍ତ ବିବ୍ରତ ଚାହାଣୀରେ। ସେଦିନ ହଠାତ୍ ବର୍ଷା ହେବାକୁ ଲାଗିଲା ଯେ ଛାଡ଼ିବାର ନାଁ ନାହିଁ। ତରବରରେ ଘରୁ ବାହାରି ଆସିଥିଲି। ଛତା ମଧ୍ୟ ଆଣିନଥିଲି। ଘରେ ଯଦି ଓଦା ହେବାର କଥା ଜାଣିବେ କି ସାଙ୍ଗରେ ଛତା ଆଣିନଥିବା କଥା ମା ଯଦି ବାପାଙ୍କୁ କହିଦେଇଥିବ, ବାପାଙ୍କଠାରୁ ଯେ ମାଡ଼ ଖାଇବି, ମନରେ ଭୟ ଆଉ ଆଶଙ୍କା। ତମେ କ'ଣ ଭାବୁଛ? ଗୋଟିପଣ ଓଦା ହୋଇଗଲଣି। ଏତିକି କହି ମୋ ହାତକୁ ଟାଣିନେଲା ନିକଟତମ ଘରର ବାରଣ୍ଡା ଉପରକୁ ଆଶ୍ରୟ ନେବା ପାଇଁ। ଅନିଲ, ତୁ ଜାଣିଛୁ, ସେଦିନ ପ୍ରିୟା ଯଦି ତାଙ୍କ ଘରକୁ ଡାକି ନେଇନଥାନ୍ତା, ନିଶ୍ଚିନ୍ତ ବାପାଙ୍କଠାରୁ ମାଡ଼ ଖାଇଥାନ୍ତି। କେହି ବି ବାପାଙ୍କ ହାତରୁ ଅଟକାଇ ପାରିନଥାନ୍ତେ। ବର୍ଷା ବି ଏତେ ନିଷ୍ଠୁର ହୋଇପଡ଼ିଥିଲା। ସେତେବେଳକୁ ମୁଁ ଗୋଟିପଣ ଓଦାରେ ଜୁଡ଼ୁବୁଡ଼ୁ। ପ୍ରିୟା ତାଙ୍କ ଘରକୁ ଡାକି ନେଇ ତା ଭାଇର ଡ୍ରେସ୍ ଆଣି ଦେଇଥିଲା, ନହେଲେ କ'ଣ ମୋ ଅବସ୍ଥା ହୋଇଥାନ୍ତା ଭାବି ପାରିବୁନି। ବୋଉ କହୁଥିଲା, ସେଦିନ କୁଆଡ଼େ ବାପା ଦାଣ୍ଡ ପିଣ୍ଡାରେ ବସି ରକ୍ତ ଚାଉଳ ଚୋବାଉଥାନ୍ତି। ଆଜି ସେ ଆସୁ, ତାର ଦିନକୁ ମୋର ଦିନେ। ବିଚାରୀ ବୋଉ ବାପାଙ୍କୁ କିଛି କହି ନପାରି ଡରରେ ଟିକିଏ ଛାଡ଼ି ଟିକିଏ ଦାଣ୍ଡ ପିଣ୍ଡାକୁ ଆସି ଚାହିଁ ଯାଉଥାଏ। ବର୍ଷା ଛାଡ଼ିଗଲା। ଘରେ ଯାଇ ପହଞ୍ଚିଲି। ବାଟରେ ଯିବାବେଳେ ମନେ ମନେ ପ୍ରିୟାକୁ ଧନ୍ୟବାଦ ଦେଉଥାଏ। ଠିକ୍ ଏତିକି ବେଳେ କଡ଼ା ସ୍ୱରରେ ବାପାଙ୍କ ପାଟି ଶୁଭିଲା, ବାବୁଙ୍କର କ'ଣ ମନେ ପଡ଼ୁନି ଛତା ନେବା ପାଇଁ? ବ୍ୟାଗ୍ ଥୋଇଦେଇ ଖାଇ ବସିଲି। ସେପଟୁ ମା କହିଲା, ସେ ବହି କ'ଣ କଲୁ? ବାପା ମାଗୁଛନ୍ତି। ମୁଣ୍ଡରେ ବଜ୍ର ପଡ଼ିଗଲା। ଦେହ ହାତ ଥରୁଥାଏ। ଖାଇବା ପରେ ବାପାଙ୍କ ଆଗରେ କ'ଣ କହିବି ଚିନ୍ତା କରିପାରୁନଥାଏ। ମିଛରେ ବାପାଙ୍କୁ କହିଲି, ବହି ସ୍କୁଲରେ ଛାଡ଼ି ଆସିଛି ବୋଲି। ସେଦିନ ବାପାଙ୍କଠାରୁ ଖାଇଥିବା ମାଡ଼ କଥା ଆଜି ଭାବିଲେ ଦେହ ଶୀତେଇ ଉଠେ। ହୁଏତ ମାଡ଼ ଖାଇନଥାନ୍ତି, ଯଦି ବାପାଙ୍କୁ ତାଙ୍କର ପ୍ରିୟ ଗୁରୁ ଦାମ ସାର୍ ସେ ବହି ଯଦି ଦେଇନଥାନ୍ତେ। ସେ ବହି କଥା ସ୍କୁଲର ହେଡ଼ମାଷ୍ଟର ପର୍ଯ୍ୟନ୍ତ ଚାଲିଯାଇଥିଲା କଥା। ସ୍କୁଲ ଛୁଟି ବେଳକୁ ଗୁଡୁ, ତୁ, ମୁଁ ଆଉ ପ୍ରିୟା ଥିଲୁ। ଘରେ ଯାଇ କିପରି ପହଞ୍ଚିବୁ ଏକଥା ଭାବି ତରବରରେ ବହି ଛାଡ଼ି ଆସିଥିଲି। ସମସ୍ତେ ସ୍କୁଲରୁ ବାହାରିବା ପରେ କେବଳ ଏକମାତ୍ର ପିଅନ ଶ୍ୟାମ ପ୍ରଧାନ ଥିଲା। ସେ ବହି ସମ୍ପର୍କରେ ହେଡ଼୍ ସାର୍ ଆଉ ମୋ ବାପା ଦୁଇ ଜଣ ଯାକ ବହୁତ ପଚାରିଥିଲେ, ହେଲେ ମୁଁ କିଛି କହିନଥିଲି। କ୍ଲାସ୍ରେ ସବୁ ପିଲାଙ୍କ ବ୍ୟାଗ୍ ଚେକ୍ କରୁଥିବା ବେଳେ ପ୍ରିୟା ବ୍ୟାଗ୍ରୁ ବହିଟି ବାହାରିଥିଲା। ତା ପରଠାରୁ ପ୍ରିୟାକୁ କେମିତି ଗୋଟିଏ ଭିନ୍ନ ନଜରରେ ଚାହୁଁଥିଲେ। ସାର୍ ବି ଗାଳି କଲେ, କିନ୍ତୁ ସେ କିଛି ନ କହି ସେମିତି କାନ୍ଦୁଥିଲା। ଅନିଲ, ତୁ କ'ଣ ଭାବୁଛୁ? ପ୍ରିୟା କ'ଣ ସତରେ ମୋ ବହି ନେଇଥିବ, ନା ସେ ପିଅନ ଶ୍ୟାମ ପ୍ରଧାନ ଝିଅ ଅଳକା, ଯିଏ ପ୍ରିୟାକୁ ଆଦୌ ଦେଖି ସହିପାରେନି, ସେ ହିଁ ବୋଧେ ପ୍ରିୟା ବ୍ୟାଗ୍ରେ ବହି ରଖିଦେଇଥିବ? ତୁଣ୍ଡ ବାଇଦ ସାହସ କରୁଥିଲା। ସେଦିନର ଘଟଣା ସ୍କୁଲ ସାରା ବ୍ୟାପି ଯାଇଥିଲା। ତୁ ତ ପରଦିନ ଟିସି ନେଇ ଆସିଲୁ, ସହରକୁ ଚାଲିଗଲୁ, ତୁ ବା କେମିତି ଜାଣିବୁ? ସେ ଘଟଣା ପରେ ପ୍ରିୟା ସ୍କୁଲକୁ ଆଉ ଆସିଲାନି। ତାର ବାପା ଟିସି ନେଇ କଟକରେ ନାଁ ଲେଖାଇଲେ। ସେବେଠୁ ପ୍ରିୟା ସହ ମୋର ଦେଖା ହୋଇନି। ଭାରି ଇଚ୍ଛା ହୁଏ ତାଙ୍କ ଘର ବାଟେ ଦେଇଗଲେ ପଚାରି ବୁଝିବାକୁ ପ୍ରିୟା କେଉଁ ସ୍କୁଲରେ ପଢ଼ିଲା ବୋଲି, କିନ୍ତୁ ସାହସ ହୁଏନି। ଅନିଲ, ମନେ ଅଛି, ପାଠପଢ଼ା ସମୟରେ ଡେସ୍କରେ କମ୍ପାସରେ ଖୋଳି ଖୋଳି କେତେଥର ତା ନାଁ ମୋ ନାଁ ପାଖରେ ଲେଖିଛି। ଏସବୁ ସେ ଦେଖି ହସିଦିଏ। ସେ କ'ଣ ମୋତେ ପସନ୍ଦ କରେ? ଯେଉଁଦିନ ମୁଁ ସ୍କୁଲ ଯାଏନି, ମୋ ବିଷୟରେ ତୋତେ ଆଉ ଅନ୍ୟ ସାଙ୍ଗମାନଙ୍କ ଠାରୁ ପଚାରି ବୁଝେ। ତୁ ତ ନିଜେ କଥା ପରଦିନ କହୁ। ସେ ମୋତେ ଗୋଟେ ପେନ୍ ଗିଫ୍ଟ କରିଥିଲା ଜନ୍ମଦିନରେ, ହେଲେ ସେଦିନ ପେନ୍ ମାଗିଲା ମୋତେ। ମୁଁ ବି ଦେଲି କେଉଁଠୁ? ଜାଣିଦେଲା ପେନ୍କୁ ମୁଁ ହଜେଇ ଦେଇଛି ବୋଲି। ସେ କ'ଣ କହିଲା ଜାଣୁ? ତମେ ସିନା ମୁଁ ଦେଇଥିବା ପେନ୍ଟିକୁ ସାଇତି ରଖିପାରିଲନି, ହେଲେ ତମ ଜିନିଷକୁ ନା ଜୀବନ ତମାମ ସାଇତି ରଖିବି। ଛାଡ଼ ସେ କଥା। ଏବେ ଶୁଣୁଛି ପ୍ରିୟା ଏଇ କଟକରେ ଚାକିରି କରିଛି। ମନ ହେଉଛି ଥରୁଟି ପାଇଁ ତା ସହ ଦେଖା ହେଇଯାନ୍ତା କି? ଅନିଲ, କହିଲୁ, ଯଦି ଦେଖା ହୁଏ ପ୍ରିୟା କ'ଣ ମୋତେ ଦେଖି ଖୁସି ହେବ? ସେ ଆଗ ଭଳି ମୋତେ ଭଲ ପାଉଥିବ ନା ଆଉ କାହାକୁ? ଛାଡ଼। ଆଖିରେ ଲୁହ ଜକେଇ ଆସୁଥାଏ। ଏବେ ବି ସେଦିନର ସେ ବହି କଥା ରହସ୍ୟମୟ ହୋଇଯାଇଛି। ସତରେ କ'ଣ ମୋ ବହିକି ସାଇତି ରଖିଥିବ ନା ଅନ୍ୟ କାହାକୁ ଦେଇଦେଇଥିବ? ବହି ଘଟଣା ପରେ ତା ଦେହ ଛୁଇଁ ରାଣ ଖାଇଥିଲି ଯେ ବହି କଥା କାହାରିକୁ କହିବିନି ବୋଲି। ତୁ କହ, ମୁଁ ବା କେମିତି କହିପାରିବି? କି କ'ଣ ତା ପ୍ରେମିକାର ଦେହ ଛୁଇଁ ରାଣ ଖାଇଥିବା କଥା କହିପାରେ? ତୁ ଏବେ ଘରକୁ ଯା, ମୁଁ ଗାଁକୁ ଯାଉଛି। ଧନ୍ୟବାଦ।